ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନେ ଭାବୁଥିବେ ଆମେ ଆଜି ଏତେ ସକାଳୁ ଉଠି କୁଆଡ଼େ ଚାଲିଲୁ। ତ ଆମେ ଆସି ପହଞ୍ଚି ସାରିଛୁ ମହାରାଷ୍ଟ୍ରର ପୁନେ ଜିଲ୍ଲାରେ ଅବସ୍ଥିତ ଭୀମାଶଙ୍କର ମନ୍ଦିରରେ। ଏହି ମନ୍ଦିର ଭାରତର ପବିତ୍ର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଅନ୍ୟତମ। ତ ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓରେ ଆଗକୁ କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ରାସ୍ତାରେ ଗଲାବେଳେ ଦେଖନ୍ତୁ ଆମେ ବହୁତ ମଜାମସ୍ତି କରି ଯାଉଥିଲୁ। ତ ଏଇଠି ଦେଖିପାରୁଥିବେ ଘଞ୍ଚ ଜଙ୍ଗଲ ଆଉ କୁହୁଡ଼ିଆ ପାଗ ଦେଖି ମନ ବହୁତ ଖୁସି ହେଇଯାଉଥାଏ ସତରେ। ଏଇଠି ମୋ ପୁଅ ଆଉ ମୁଁ ଯାଉଛୁ, ଏଇଠି ତା ବାବା ତା ସହିତ ଯାଉଛନ୍ତି। କିନ୍ତୁ ମନ୍ଦିରରେ ପହଞ୍ଚିଲା ପରେ ଆମ ମନ ଏତେ ଦୁଃଖ ହେଇଯିବ ବୋଲି ଆମେ କେବେ ବି ଭାବିନଥିଲୁ। ମନ୍ଦିରକୁ ପହଞ୍ଚିଲା ପରେ ଦେଖନ୍ତୁ ଏଇଠି ବହୁତ ଲମ୍ବା ଲାଇନ୍ ଲାଗିଥିଲା। ଯେହେତୁ ଆମେ ଛୋଟ ଛୁଆଙ୍କୁ ଧରି ଯାଇଥିଲୁ ତ ଲାଇନ୍ରେ ଘଣ୍ଟା ଘଣ୍ଟା ଧରି ରହିବା ଆମ ପକ୍ଷେ ସମ୍ଭବ ହେଇପାରିଲାନି। ଆମେ ଲାଇନ୍ରୁ ବାହାରି ଆଉ ଏକ ଲାଇନ୍ ଦେଇ ବାହାରୁ ହିଁ ବାବାଙ୍କୁ ଦର୍ଶନ କରି ଚାଲି ଆସିଥିଲୁ। ବାହାରି ଆସିଲା ପରେ ଆମେ ବାହାରୁ କିଛି ଦୋକାନରୁ ପ୍ରସାଦ ଆଉ ଅନ୍ୟାନ୍ୟ କିଛି ଜିନିଷ କିଣି ପୁଣି ରିଟର୍ଣ୍ଣ ହେଇଯାଇଥିଲୁ ଆମର ଗନ୍ତବ୍ୟ ପଥରେ। ଆଶା କରୁଛେ ବାବାଙ୍କର ପୁଣି କେବେ ଡୋରି ଲାଗିବ ଆଉ ପୁଣି ଆମେ ଯାଇ ଦର୍ଶନ କରି ଆସିବୁ। ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍।